କିରେ ବିଭୁ, ତୁ କ'ଣ ଏଠି ଛିଡ଼ା ହେଇଛୁ? କ୍ଲାସ୍କୁ ଯିବୁନି କି? ସାର୍ ଯିବି ଯେ, କିନ୍ତୁ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାର ଥିଲା। କ'ଣ ପଚାରୁନୁ? ସାର୍ କାଲି ରାତିରେ ଖାଇଲା ବେଳେ ମୋ ବାପା ମୋ ବୋଉକୁ କହୁଥିଲେ କି କ'ଣ ଭାରତ ଚନ୍ଦ୍ରକୁ କ'ଣ ରକେଟ୍ ପଠାଉଛି। ମୁଁ ସେଇ ବିଷୟରେ ପଚାରିଲା ବେଳକୁ ବାପା କହିଲେ ତୋର ଶିକ୍ଷକକୁ ପଚାରିବୁ, ସେ ମୋଠୁ ଅଧିକା ତୋତେ ଭଲ କି ବୁଝେଇ ଦେବେ। ହଉ, ଭଲ କରିଛୁ ମୋତେ ପଚାରିକି। ହଉ ଶୁଣେ, ଆମ ଦେଶରେ ଇସ୍ରୋ ବୋଲି ଗୋଟିଏ ମହାକାଶ ବିଜ୍ଞାନ କେନ୍ଦ୍ର ଅଛି। ଇସ୍ରୋର ପୁରା ନାଁ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯାହାର କାମ ହେଉଛି ପୃଥିବୀ ଏବଂ ମହାକାଶରେ ଥିବା ବିଭିନ୍ନ ଗ୍ରହ ଓ ଉପଗ୍ରହମାନଙ୍କ ବିଷୟରେ ଅନୁସନ୍ଧାନ କରିବା। ସାରେ, କିନ୍ତୁ ଇସ୍ରୋ ଆଉ ଚନ୍ଦ୍ରକୁ ଯାଉଥିବା ରକେଟ୍ ମଧ୍ୟରେ କି ସମ୍ପର୍କ ଅଛି? ଆରେ ତୁ ଯୋଉ ଚନ୍ଦ୍ରକୁ ଯାଉଥିବା ରକେଟ୍ ବିଷୟରେ କହୁଛୁ, ତାହା ପରା ଆମ ଇସ୍ରୋ ତିଆରି କରିଛି। ଓହୋ, ଏମିତି କଥା। ଆରେ ଇସ୍ରୋ ଯୋଉ ରକେଟ୍ ଚନ୍ଦ୍ରକୁ ପଠେଇଛି, ସେଇଟା ଗୋଟେ ମିଶନରେ ହୋଇଛି। ସେ ମିଶନର ନାଁ ହେଉଛି ଚନ୍ଦ୍ରଯାନ-3। ସାର୍ ଚନ୍ଦ୍ରଯାନ-3 ସେଇଟା ପୁଣି କ'ଣ? ଆରେ ମିଶନର ନାମ ଚନ୍ଦ୍ରଯାନ-3 ଦେବା ପଛରେ କାରଣ ହେଉଛି କି ଏହା ପୂର୍ବରୁ ଇସ୍ରୋ ଚନ୍ଦ୍ରଯାନ-1 ଏବଂ ଚନ୍ଦ୍ରଯାନ-2 ଚନ୍ଦ୍ରକୁ ପଠେଇ ସାରିଛି। 2008 ମସିହା ଅକ୍ଟୋବର ମାସ 22 ତାରିଖରେ ଚନ୍ଦ୍ରଯାନ-1କୁ ପଠେଇଥିଲା ଏବଂ 2019 ମସିହା ଜୁଲାଇ 22 ତାରିଖରେ ଚନ୍ଦ୍ରଯାନ-2କୁ ଚନ୍ଦ୍ରକୁ ପଠେଇଥିଲା। ସାର୍ ଆଗରୁ ଯଦି ଦୁଇଥର ପଠେଇ ସାରିଥିଲେ ପୁଣି କ'ଣ ପାଇଁ ଆଉଥରେ ପଠାଉଥିଲେ? ଆରେ ଆଗରୁ ସୁନା ଦୁଇଥର ପଠେଇଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇନଥିଲା। ସେଇଥିପାଇଁ ଇସ୍ରୋ ଚନ୍ଦ୍ରଯାନ-3କୁ ପୁଣି ଥରେ ଚନ୍ଦ୍ରକୁ ପଠାଉଛି। ସାର୍ ଚନ୍ଦ୍ରଯାନ-1 ଆଉ ଚନ୍ଦ୍ରଯାନ-2 ବିଷୟରେ ତ ଆପଣ କହିଲେ, କିନ୍ତୁ ଇସ୍ରୋ ଚନ୍ଦ୍ରଯାନ-3 କେବେ ପଠାଇଲା? ଆରେ 2023 ମସିହା ଜୁଲାଇ ମାସ 14 ତାରିଖରେ ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରଯାନ-3କୁ ଚନ୍ଦ୍ରକୁ ପଠେଇଛି। ସାର୍ କିନ୍ତୁ ସେ ଚନ୍ଦ୍ରଯାନ-3କୁ ଚନ୍ଦ୍ରକୁ କେମିତି ପଠାଇଲେ? ଇସ୍ରୋ LVM-3M4 ନାମକ ରକେଟ୍ ସାହାଯ୍ୟରେ ଏହା ଚନ୍ଦ୍ରକୁ ପଠାଇଛନ୍ତି। ଓହୋ, ସେଇ ରକେଟ୍ କଥା ତାହେଲେ ମୋ ବାପା କହୁଥିଲେ। ଆରେ କେବଳ ରକେଟ୍ ନୁହେଁ, ଏହା ମଧ୍ୟରେ ବହୁତ କିଛି କଥା ଅଛି। ସାର୍ ମୋତେ ଚନ୍ଦ୍ରଯାନ-3 ବିଷୟରେ ଟିକେ ଭଲ କି ବୁଝେଇ ଦିଅନ୍ତୁ। ହଉ ଶୁଣେ, ଚନ୍ଦ୍ରଯାନ-3କୁ 3ଟି ସ୍ତରରେ ଭାଗ କରାଯାଇଛି। ପ୍ରଥମ ସ୍ତରଟି ହେଉଛି ପ୍ରପଲ୍ସନ୍ ମଡ୍ୟୁଲ, ଦ୍ୱିତୀୟ ସ୍ତରଟି ହେଉଛି ଲ୍ୟାଣ୍ଡର, ତୃତୀୟ ସ୍ତରଟି ହେଉଛି ରବର। ସାର୍ ପ୍ରଥମ ସ୍ତରରେ କ'ଣ ହୁଏ? ପ୍ରଥମ ସ୍ତରରେ LVM-3M4 ରକେଟ୍ଟି ଲ୍ୟାଣ୍ଡର ଆଉ ରବରକୁ ନେଇ ଚନ୍ଦ୍ର ପାଖରେ ପହଞ୍ଚାଇଥାଏ। ଦ୍ୱିତୀୟ ସ୍ତରରେ ଲ୍ୟାଣ୍ଡରଟି ଚନ୍ଦ୍ର ଉପରେ ଅବତରଣ କରି ରବରକୁ ତା ଦେହରୁ ବାହାର କରିଥାଏ ଏବଂ ରବର ସହିତ ସମ୍ପର୍କ ଯୋଗ କରି ରଖିଥାଏ। ଆରେ ତୃତୀୟ ସ୍ତରରେ ରବରଟି ଲ୍ୟାଣ୍ଡର ଦେହରୁ ବାହାରି ଯାଇ ଚନ୍ଦ୍ରର ବିଭିନ୍ନ ସ୍ଥାନରେ ପରିକ୍ରମଣ କରି ଚନ୍ଦ୍ରରେ ହେଉଥିବା ବିଭିନ୍ନ ଘଟଣା ବିଷୟରେ ଲ୍ୟାଣ୍ଡରକୁ ଜଣାଇଥାଏ ଏବଂ ଲ୍ୟାଣ୍ଡରଟି ଆମ ପୃଥିବୀ ପୃଷ୍ଠରେ ଇସ୍ରୋକୁ ଚନ୍ଦ୍ରରେ ହେଉଥିବା ସମସ୍ତ ଘଟଣା ଗୁଡ଼ିକୁ ଜଣାଇଥାଏ। କିନ୍ତୁ ସାର୍ ଲ୍ୟାଣ୍ଡର ଚନ୍ଦ୍ରରେ ହେଉଥିବା ଘଟଣା ଗୁଡ଼ିକୁ ପୃଥିବୀ ପୃଷ୍ଠକୁ କେମିତି ପଠାଇଥାଏ? ଆରେ ତା ପାଇଁ ପରା ଆମ ଇସ୍ରୋ ରବରରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ଗଢ଼ା ହୋଇଥିବା ଯନ୍ତ୍ରାଂଶ ଏବଂ କ୍ୟାମେରା ଗୁଡ଼ିକୁ ଲଗେଇଛି, ଯାହାଦ୍ୱାରା ରବର ଚନ୍ଦ୍ରରେ ବିଭିନ୍ନ ଚିତ୍ର ଏବଂ ବିଭିନ୍ନ ଘଟଣା ଗୁଡ଼ିକୁ ସଂଗ୍ରହ କରି ଲ୍ୟାଣ୍ଡରକୁ ପଠାଇବ ଏବଂ ଲ୍ୟାଣ୍ଡର ଆମର ଇସ୍ରୋ ପାଖକୁ ପଠାଇବ। ଆରେ ଆଉ ଗୋଟେ କଥା ଶୁଣ, ଆମ ଇସ୍ରୋ ଲ୍ୟାଣ୍ଡର ଆଉ ରବରର ନାମକରଣ ମଧ୍ୟ କରିଛି। ଲ୍ୟାଣ୍ଡରର ନାମ ରଖିଛି ବିକ୍ରମ ଏବଂ ରବରର ନାମ ରଖିଛି ପ୍ରଜ୍ଞାନ। ଓହୋ, ଏମିତି କଥା। ଆରେ ଆଉ ଗୋଟେ କଥା ଶୁଣ, ରବର ଚନ୍ଦ୍ରରେ ଅବତରଣ କଲା ପରେ 14 ଦିନ ପର୍ଯ୍ୟନ୍ତ ସେଠାରେ ରହିବ ଏବଂ ସେଠାରେ ପରିକ୍ରମଣ କରି ବିଭିନ୍ନ ତଥ୍ୟ ଭାରତକୁ ପଠାଇବ। 14 ଦିନ? ଏତେ ଦିନ ପର୍ଯ୍ୟନ୍ତ କ'ଣ କରିବେ ସାର୍? ଆରେ ଏଇ 14 ଦିନ ମଧ୍ୟରେ ସେ ଚନ୍ଦ୍ରର ଜଳବାୟୁର ସ୍ଥିତି ଏବଂ ସ୍ଥଳଭାଗର ସ୍ଥିତି ଏବଂ ଏମିତି ବହୁତ କିଛି ତଥ୍ୟ ସଂଗ୍ରହ କରିବ। ସାର୍ ଭାରତ ଆଗରୁ କ'ଣ ଅନ୍ୟ କେହି ଦେଶ ଏମିତି କରିଛି? ଆରେ ହଁ ରେ, ଭାରତ ଆଗରୁ ଆମେରିକା, ରୁଷିଆ ଏବଂ ଚୀନ ଚନ୍ଦ୍ରରେ ଆଗରୁ ପହଞ୍ଚି ସାରିଛନ୍ତି। ଭାରତ ଯଦି ଏଥିରେ ସଫଳ ହୁଏ, ଏହା ବିଶ୍ୱର ଚତୁର୍ଥ ଦେଶ ହେବ।
ତାହେଲେ ବଢ଼ିଆ ହବ ଆଉ। ଆରେ ଆଉ ଗୋଟେ କଥା, ଚୀନ କେବଳ ଏମିତି ଏକମାତ୍ର ଦେଶ ଯିଏକି ଗୋଟିଏ ଥର ପ୍ରଚେଷ୍ଟାରେ କି ଚନ୍ଦ୍ରରେ ପହଞ୍ଚି ପାରିଥିଲା। ହଁ ସାର୍, ଆମ ଭାରତ ବି ଏଇଥିରେ ପହଞ୍ଚିଯିବ ଆଉ। ହଁ, ତୋ କଥା ସତ ହଉ। ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କର ଯେମିତି ଚନ୍ଦ୍ରଯାନ 3 ସଫଳ ହଉ। ହଁ ସାର୍, ମୁଁ ବି ଆଜି ପାଖରୁ ମନ ଦେଇ ପାଠ ପଢ଼ିବି ଏବଂ ବଡ଼ ହେଲେ ଗୋଟେ ବୈଜ୍ଞାନିକ ହେବି। ହଁ ସୁନା ପିଲା, ତୋ ଉପରେ ମୋର ଆଶୀର୍ବାଦ ସବୁବେଳେ ଅଛି।